ନାଇଁ, ଆପଣ ତ ଶୁଣିଛନ୍ତି, ଆମେ ଡିଜିପିଙ୍କ ପାଖକୁ ଆସିଥିଲୁ। କେମିତି ଆମର ଦୁଇ ଚାରିଟା କେସ୍ ହେଇଛି, ସେଥିରୁ ଖୋର୍ଦ୍ଧା ଜିଲ୍ଲା ଭିତରେ ସୋରଣ, ଛଣଗିରି, ଖୋର୍ଦ୍ଧା ଟାଉନ୍, ଏଇ ଭିତରେ ଆମର କଳି ଝଗଡ଼ା ହେଇଛି, ଯେଉଁଟାକି ହିନ୍ଦୁ ମୁସଲିମ ଆଖ୍ୟା ଦିଆଯାଉଛି। ସେଥିରେ ଆମେ ଆସିଥିଲୁ କହିବାକୁ। ବହୁତ ଦିନ ହେଲାଣି, ପ୍ରାୟ 2-3 ମାସ ଭିତରେ ତିନି ଚାରୋଟି କେସ୍ ହେଲାଣି, ଯେଉଁଥିରେ ଶାନ୍ତି କେମିତି ଠିକ୍ସେ ରହିବ। କାରଣ ଖୋର୍ଦ୍ଧାରୁ ଆମେ ଜାଣିବା ଭିତରେ, ମୋ ପିଲାଟି ବେଳୁ ଜାଣିବା ଭିତରେ, ହିନ୍ଦୁ ମୁସଲିମ ଆଖ୍ୟାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମିତି ଖରାପ ଜିନିଷ ହେଇନାହିଁ। ବର୍ତ୍ତମାନ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ଆମେ ଚାହୁଁଛୁ, ଡିଜିପିଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ ଶାନ୍ତି ଶୃଙ୍ଖଳା କେମିତି ଠିକ୍ସେ ରହିବ। ସେଥିପାଇଁ ସେ ଯଥାଶୀଘ୍ର ବ୍ୟବସ୍ଥା କଲେ ନିଶ୍ଚିତ ଆମ ଜାଗାରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ଚଳୁଥିଲୁ, ସେମିତି ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଆମେ ଚଳିପାରିବୁ। ସେଥିପାଇଁ ଆମେ ଆସିଥିଲୁ। ଆମର ମଧ୍ୟ ମେମୋରାଣ୍ଡମ୍ ଯେମିତି ଦେବା କଥା ଆମେ ଦେଇଛୁ। ଖୋର୍ଦ୍ଧା ଉପରେ ମୁଁ ଆପଣମାନଙ୍କୁ ଜଣେଇଲି ଏକଥା। ଅନ୍ୟ ବିଷୟରେ ଯେଉଁଗୁଡ଼ିକ ଅଛି, ଭାଇମାନେ ଅଛନ୍ତି, ସେମାନେ ଜଣେଇବେ, ତାଙ୍କ ବିଷୟ ଗୁଡ଼ିକ ଜଣେଇବେ। ଓଡ଼ିଶା ଶାନ୍ତି ଏଭଳି ଅଶାନ୍ତ? ନିଶ୍ଚିତ, ପୂର୍ବରୁ ଆପଣମାନେ ଦେଖନ୍ତୁ, ଶାନ୍ତି ଯଥେଷ୍ଟ ଶାନ୍ତିରେ ଥିଲା। ଏବେ କ'ଣ ପାଇଁ ଟିକେ ଟିକେ କଥାରେ ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଉଛି? ତାକୁ ଠିକ୍ସେ ନିୟନ୍ତ୍ରଣ କରିବା ପାଇଁ ଆମେ ଡିଜିପିଙ୍କ ପାଖକୁ ଆସିଥିଲୁ। ତାଙ୍କୁ ମଧ୍ୟ କହିଛୁ, ଯଥାଶୀଘ୍ର ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଶାନ୍ତିରେ କେମିତି ଠିକ୍ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଚଳିପାରିବୁ, ତାକୁ ଟିକେ ଦେଖିବା ପାଇଁ ଆମେ ଆସିଥିଲୁ।